नमस्कार मध्यान खबर को स्वागत मु मंदाकिनी प्रथम देखिबा हेडलाइंस। कोरोना तृतीय लहर चिंता वरिष्ठ अधिकारी प्रधानमंत्री नरेंद्र मोदी बैठक देश में कोरोना मुकाबला एवं टीकाकरण नहीं कले समीक्षा। नुआ कोविड वेरिएंट नहीं बढ़िला चिंता जरूरी सूचना जारी कला विश्व स्वास्थ्य संगठन। आफ्रिकीय देश में चिन्हट नुआ वेरिएंट उपरे चली अध्ययन कटकणारे देश देश मध्यरे विमान चलाचल एवं यात्रा पाएं हुर परामर्श नुआ वेरिएंट सतर्क रहिबाकु स्वतंत्र परामर्श। पुणी राज्य में कोरोना काया करंचिया ठाकुर मुंडा चमकपुर आवासिक आदिवासी बालिका विद्यालय में 26 जन छात्री कोरोना आक्रांत। आज स्कूल को जीव डाक्तरी टीम जड़े डाक्तर प्रत्यक्ष तत्वावधान चिकित्सा। उत्कल विश्वविद्यालय 79वां प्रतिष्ठा दिवस मुख्य अतिथि भाव जोगदे केन्द्र शिक्षामंत्री धर्मेन्द्र प्रधान। विश्वविद्यालय कन्वेक्शन हॉल रे कार्यक्रम ओडिया जाति प्रति उत्कल विश्वविद्यालय भूमिका को धर्मेन्द्र प्रशंसा। गजपति जिला गुरुजुड़ी पंचायत चिड़ांगपंका गांव विरल बचरकाप्ता उद्धार। वन विभाग एवं अड़बा पुलिस मिलित ऑपरेशन रे उद्धार एक काठ करोड़ रे लुचाई रखा जाइथिला बचरकाप्ता दुई अट। कटक टांगी थाना मंगुली पुलिस आउटपोस्ट रे महिला को दुष्कर्म उद्यम अभियुक्त होमगार्ड को समेत तीन जन थाना रे अटक। मामला रुजु सह तदंत करुछि पुलिस। खोर्धा ब्रह्मपुर जातीय राजपथ बेलपड़ा बाईपास निकट रे ओवरब्रिज तल को खसला बस तीन यात्री मृत एकार गुरुतर। घटगां तारिणी मंदिर दर्शन सारी फेरिबा बेले दुर्घटना समस्त आहत एमकेसीजी मेडिकल रे भर्ती। बारह शिकार पर बिछा जा विद्युत तार लगे युवक मृत। मृतक गंजाम जिला कन्हीपुर गांव श्रीकांत गौड़ गाधेवाई गला बेले विद्युत तार संस्पर्श से आसते श्रीकांत। एवं नजर पकेबा संपूर्ण खबर उपरे। उत्कल विश्वविद्यालय 79वां प्रतिष्ठा दिवस पालन करा जायछे। मुख्य अतिथि भाव जोगदे केन्द्र शिक्षामंत्री धर्मेन्द्र प्रधान। विश्वविद्यालय कन्वेक्शन हॉल रे चली कार्यक्रम। उत्कल विश्वविद्यालय कुलपति सबिता आचार्य अध्यक्षतार होउछी कार्यक्रम। पद्मश्री रजत कर मध्य कार्यक्रम उपस्थित अछंती। कार्यक्रम 49 जन को मिलिबो पुरस्कार। 2020 शिक्षावर्ष पर 7 जन एवं 2021 शिक्षावर्ष पर 5 जन को स्वर्ण पदक दिजिव। 2 जन को ट्रॉफी प्रदान सह अन्य मानकु अर्थराशि दिजिव। प्रतिष्ठा दिवस अवसर में उद्बोधन दे ओडिया जातिर प्रति उत्कल विश्वविद्यालय भूमिका को प्रशंसा करिछंती केन्द्र शिक्षामंत्री धर्मेन्द्र प्रधान। यार गठन दिगरे कृष्णचंद्र गजपति महाराज पंडित गोदावरीश मिश्र पंडित नीलकंठ दासंक अवदान को प्रशंसा करिछंती। बौद्धिक जगतर अनुभव अनुभूति उत्कल विश्वविद्यालय सहित जड़ित अनेकंक नेतृत्व नेबार दक्षता उत्कल विश्वविद्यालय शिखाई। उत्कल विश्वविद्यालय रे थिबा अनुभूति कथा वर्णना करिछंती धर्मेन्द्र। पढ़ीबा आउ पढ़ाइबा आमर परंपरा जहार प्रमाण डॉक्टर रजत कर मानवता पाई समाधान तैयारी करिपार प्रयोगशाला उत्कल विश्वविद्यालय। बड़ यूनिवर्सिटी भिसी प्रशासन थिबा बंधु माने आज राज्य शिक्षामंत्री भी ये यूनिवर्सिटी छात्र नेता ये यूनिवर्सिटी पढ़ी जाभव भी थी आपण गोटे प्रशासनिक आवश्यकता को पूरा करने मुझे गवर्नर महाशय को थे भेटी कही सार मत बहुत स्टडी करी मुझे बहुत कैंडिडली कहूँ मत से मुझे जो वर्ष पाठ पढ़ापाई आम आसलु से वर्ष गोटे जानकी बाबू मुख्यमंत्री थे से वर्ष गोटे ए प्रकार ढांचा को आणवार गोटे प्रचेषा कराला विश्वविद्यालय राज्य सरकार हस्तक्षेप बढ़ेबार गोटे प्रचेषा है दास कमिशन कर गोटे बसी नव दास कमिशन बोधे बसी सी कमिशन को आम शिक्षक माने आपत्ति जनई आम छात्र माने ताकु भी आपत्ति जनई राज्य सरकार से निवृत्त
ଏଇଥର ବି ଯେତେବେଳେ ଆପଣ ୟୁନିଟାରୀ ବିଲ୍ ଆଣିଲେ, କିଛି ପ୍ରାଧ୍ୟାପକ, କିଛି ପ୍ରାଧ୍ୟାପିକା, କିଛି ପୂର୍ବତନ କୁଳପତି, କିଛି ଶିକ୍ଷାବିତ୍, ଏମାନେ ଏଥିରେ ଅସହମତି ଜଣାଇଲେ। କିଛି ଗୁରୁଜନମାନେ ମୋତେ ଭେଟିକି ଆପତ୍ତି କରିବାରୁ ମୁଁ ଥରେ ଗଭର୍ଣ୍ଣରଙ୍କୁ ଯାଇଥିଲି ଭେଟିବା ପାଇଁ। ମୁଁ କହିଲି, ଆପଣ ଏଇ ବିଲ୍କୁ ଆଣୁଛନ୍ତି, ଏଗୁଡ଼ା ଟିକିଏ ଆପଣ ଦେଖିଛନ୍ତି ନା ନାହିଁ? ୟା ଭିତରେ ଯେଉଁ ଅପେକ୍ଷା ଅଛି, ଏଥିରେ ଟିକିଏ ୟୁନିଭର୍ସିଟିର ଅଧିକାର ସଙ୍କୁଚିତ ହେବ। ୟୁନିଭର୍ସିଟି ଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ, ଏଗୁଡ଼ିକର ଅଧିକାର ସଙ୍କୁଚିତ ହେବ ବୋଲି ଶିକ୍ଷାବିତ୍ମାନଙ୍କୁ ଓଡ଼ିଶାରେ ଲାଗୁଛି। ଆପଣ ୟାକୁ ଟିକିଏ ଅନୁଧ୍ୟାନ କରନ୍ତୁ। ସିଏ ମୋତେ ଗୋଟେ ତର୍କ ଦେଇଥିଲେ, ସିଏ ତର୍କ ଦେଇଥିଲେ ନା ୟୁନିଭର୍ସିଟି ଗୁଡ଼ିକରେ ବହୁତ ଅବ୍ୟବସ୍ଥା ଅଛି। ଅବ୍ୟବସ୍ଥା ପର୍ଯ୍ୟନ୍ତ ମୁଁ ଶବ୍ଦ ଲଗୁଛି, ଆଉ କିଛି କିଛି କଥା ସେ କହିଥିଲେ, ମହାମହିମ ରାଜ୍ୟପାଳ କହିଥିଲେ, ସେଗୁଡ଼ିକ ଏଠି କହିବା ଉଚିତ ହେବ ନାହିଁ। ଅବ୍ୟବସ୍ଥା କଥା ମୁଁ କହୁଛି, ମୁଁ ତାଙ୍କୁ କହିଲି ଯେ ଅବ୍ୟବସ୍ଥାଟାକୁ ତ ବ୍ୟବସ୍ଥିତ କରିବା ପାଇଁ ଢାଞ୍ଚା ନୁହେଁ, ଯେ ଗୋଟିଏ ଶିକ୍ଷାୟତନର ବୌଦ୍ଧିକ ପରିପ୍ରକାଶ ଉପରେ ଆଙ୍କୁଶ ଲଗାଇବା। ୟୁନିଭର୍ସିଟିଟା ଗୋଟେ କଲେଜ ହୋଇପାରିବ ନାହିଁ, ଯେ ଏ କଲେଜରୁ ଆର କଲେଜକୁ ପ୍ରଫେସରମାନଙ୍କୁ ଟ୍ରାନ୍ସଫର କରିଦେବା, ଏ କଲେଜରୁ ଆର କଲେଜକୁ ଭାଇସ୍ ଚାନ୍ସେଲରଙ୍କୁ ଟ୍ରାନ୍ସଫର କରିଦେବା। ମୁଁ ସେତେବେଳେ ଡକ୍ଟର ଦାସ, ମୁଁ ବହୁତ କ୍ୟାଣ୍ଡିଡ଼ଲି କହୁଛି, ମୁଁ ବହୁତ ନ ବୁଝିକି ମୋର ଶିକ୍ଷକମାନେ ମୋତେ ଯାହା ବୁଝାଇଲେ ମୁଁ ସେଇଟା ରାଜ୍ୟପାଳଙ୍କୁ ବୁଝାଇଲି। ରାଜ୍ୟପାଳ ନିଷ୍ପତ୍ତି ନେଲେ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ନୂଆ ବିଲ୍ ଆସିଲା, ନୂଆ ଢାଞ୍ଚା ହେଲା, ଆଜି ସେ ଢାଞ୍ଚା ଚାଲୁଛି। ତା'ର ଅନୁଭବ ଏ ଭିତରେ ଆପଣମାନେ କିଛି କିଛି କରିଥିଲେ, ମୁଁ ବହୁତ ଅନୁଧ୍ୟାନ କରିନି। ଏ ଭିତରେ କେସ୍ ବି ହୋଇଛି, ହାଇକୋର୍ଟରେ ବୋଧେ ସେ କେସ୍ ଚାଲିଛି। UGC ସେତେବେଳେ ପାର୍ଟି, ସେତେବେଳେ ମୋତେ ଯେହେତୁ ଶିକ୍ଷକ ପ୍ରଫେସରମାନେ ମୋତେ କହିଥିଲେ, ମୁଁ ଗୋଟିଏ ପତ୍ର ବି ତତ୍କାଳୀନ ଶିକ୍ଷାମନ୍ତ୍ରୀଙ୍କୁ ଲେଖିଥିଲି ଯେ ୟାକୁ ଟିକିଏ ଅନୁଧ୍ୟାନ କରାଯିବା ଦରକାର। UGC ସେଥିରେ ପାର୍ଟି ହୋଇଛି, ସେଥିରେ ଆମର ଭାରତ ସରକାର ବି ପାର୍ଟି ହୋଇଛନ୍ତି। ଏ ଭିତରେ ଡକ୍ଟର ଦାସ, ଆପଣ ଦେଖିଥିବେ ନ ଦେଖିଲେ, ଗୋଟିଏ ଦିନ ମୁଁ ନ୍ୟୁଜ୍ ପେପର୍ ପଢ଼ିଲି, ସେ କେସ୍ ସମ୍ପର୍କରେ ଗୋଟିଏ ଆଫିଡେଭିଟ୍ ରାଜ୍ୟ ସରକାରଠୁ ଦିଆଯାଇଛି। ସେ ଆଫିଡେଭିଟ୍ରେ କୁହାଗଲା, ଆମର UGC ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏ ଆଫିଡେଭିଟ୍ରେ ଅଛି ନ ଅଛି ମୁଁ UGC ବାଲାଙ୍କୁ କହିଛି, ମୋତେ ଟିକିଏ ସେ ଆଫିଡେଭିଟ୍କୁ ଯୋଗାଡ଼ କରିକି ବୁଝାଅ। ଏମିତି ହୋଇନଥିବ ବୋଧେ, କିନ୍ତୁ ନ୍ୟୁଜ୍ରେ ଏହା ବାହାରିଥିଲା। ଯଦି ଉତ୍କଳ ୟୁନିଭର୍ସିଟି କିମ୍ବା ଓଡ଼ିଶା ସରକାର କହିବେ ଆମର UGC ସାଙ୍ଗରେ ସମ୍ପର୍କ ନାହିଁ, ବୋଧ ହୁଏ କିଛି କମ୍ୟୁନିକେସନ୍ ଗ୍ୟାପ୍ ଅଛି, ୟାକୁ ଠିକ୍ କରିବା ପାଇଁ ପଡ଼ିବ। UGC ସାଙ୍ଗେ ସମ୍ପର୍କ ନାହିଁ ତାମାନେ କ'ଣ ଏଇଟା ୟୁନିଭର୍ସିଟି ବନ୍ଦ ହୋଇଯିବ? ଏଇଟାକୁ ୟୁନିଭର୍ସିଟି କହିବାନି। ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ୟୁନିଭର୍ସିଟି କାହାକୁ କହିବା, ଯାହାକୁ ୟୁନିଭର୍ସିଟି UGC ମାନ୍ୟତା ଦେବ। ଆପଣମାନେ ଏବେ ରାଜେନ୍ଦ୍ର କଲେଜ କଲେ, ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କଲେ, କଳାହାଣ୍ଡି ଭବାନୀପାଟଣାକୁ ୟୁନିଭର୍ସିଟି କଲେ, ମାନ୍ୟତା ଦେବାର କିଛି ଅବ୍ୟବସ୍ଥିତ କଥା ଥିଲା ମୋ ସାମ୍ନାକୁ ଆସିଲା। ତାକୁ ଆମେ ଏବେ ମଧୁସୂଦନ ଲ କଲେଜକୁ ବି ଆପଣମାନେ ୟୁନିଭର୍ସିଟି କଲେ, ତାକୁ ବି ମାନ୍ୟତା ଦିଆଯିବାର ଆମେ ଟିକିଏ ସାହାଯ୍ୟ କଲେ। UGC ତ ନିର୍ଭରତା ରହିବ, ଇଏ ତ ଗୋଟେ ପ୍ରଶାସନିକ କଥା। ଏଇଠି ଯଦି କିଛି ୟୁନିଭର୍ସିଟି ଗୁଡ଼ିକରେ ପ୍ରଶାସନିକ ଅବ୍ୟବସ୍ଥା ଅଛି, କେତେ ଟଙ୍କା ଖର୍ଚ୍ଚ ହେଉଛି? ରାଜ୍ୟପାଳ ମହୋଦୟ ଯେଉଁ କଥାଗୁଡ଼ିକ ଇଙ୍ଗିତ କରିଥିଲେ ଯେ ଯେତିକି ଟଙ୍କା ରାଜ୍ୟ ସରକାର ବଜେଟ୍ରୁ ଦେଉଛନ୍ତି ସେଗୁଡ଼ିକ ଠିକ୍ସେ ଖର୍ଚ୍ଚ ହେଉନି। ମୁଁ ଏବେ ମ୍ୟାଡ଼ାମ୍କୁ ପଚାରୁଥିଲି, କେତେ ଟଙ୍କା ଆପଣ ପାଉଛନ୍ତି? 400 କୋଟି ଟଙ୍କା ରାଜ୍ୟ ସରକାର ବୋଧହୁଏ 2-3 ହଜାର କୋଟି ଟଙ୍କା ସର୍ବମୋଟ ଖର୍ଚ୍ଚ କରୁଥିଲେ। 2-3 ହଜାର କୋଟି ଟଙ୍କାର ଜେନେରାଲ ଫାଇନାନ୍ସ ରୁଲ୍ ଅନୁଯାୟୀ ତାକୁ ଆକଟ କରିବା ଖର୍ଚ୍ଚ ହେବା ଦରକାର। ମୁଁ ବି ମତର ଲୋକ, ଗରିବ ଓଡ଼ିଆ ଲୋକଙ୍କର ଟ୍ୟାକ୍ସ ପେ ମନି ଏଗୁଡ଼ିକ ନିର୍ଦ୍ଦିଷ୍ଟ ଢଙ୍ଗରେ ଖର୍ଚ୍ଚ ହେବା ଦରକାର, ଏତେ କାହାର ଦ୍ୱିମତ ନାହିଁ। ଏଗୁଡ଼ିକ ପାଇଁ ଯାହା ରାଜ୍ୟ ସରକାର ତା'ର ଅଟକଣା ଲାଗୁ ଶୃଙ୍ଖଳା କରିବା କଥା କରନ୍ତୁ, କିନ୍ତୁ ମୁଁ ଏଇ ଯେଉଁ କଥା କହିବା ପାଇଁ ଚାହୁଁଛି, ଏବେ ମୁଁ ବିଗତ 4 ମାସ ହେଲା ଶିକ୍ଷା ବିଭାଗର ଦାୟିତ୍ୱ ରହିବା ପରେ, ନୂତନ ଶିକ୍ଷାନୀତିକୁ ଅନୁଧ୍ୟାନ କଲା ପରେ, ଅନ୍ୟ ଅଞ୍ଚଳକୁ ପ୍ରବାସ କଲା ପରେ, ଗୋଟିଏ କଥା ମୁଁ ଆଜି ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ତା'ର ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟରେ ଆପଣ କେମିତି କ'ଣ ନିୟନ୍ତ୍ରଣ କରିବେ? ପ୍ରଶାସନିକ ଅଧିକାରୀମାନଙ୍କୁ, ଏଠିକାର କର୍ମଚାରୀ ବନ୍ଧୁମାନଙ୍କୁ ଆପଣ କରନ୍ତୁ, ସେଥିରେ ମୋର ବହୁତ କିଛି ମତ ନାହିଁ। କିନ୍ତୁ ୟୁନିଭର୍ସିଟିରେ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସର, ଭାଇସ୍ ଚାନ୍ସେଲର, ରିସର୍ଚ୍ଚ ସ୍କଲାର ଅଛନ୍ତି, ଏମାନେ ଗୋଟେ ନିର୍ଦ୍ଦିଷ୍ଟ ବିଶେଷଜ୍ଞତାକୁ ନେଇକି ସେ ୟୁନିଭର୍ସିଟିରେ ଅଛନ୍ତି। ଆଜି ଆମେ କଳ୍ପନା କରୁଛନ୍ତି ମଲ୍ଟି ଡିସିପ୍ଲିନାରୀ ହେବା ଦରକାର। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଆଜି ଦୁନିଆର ସବୁଠୁ ଭଲ ପଲିସି, ପବ୍ଲିକ ପଲିସିର ସ୍କୁଲ ଏଇ ପାଇଁ ହେଇଛି,
ଯେ ଶତାବ୍ଦୀ ଶତାବ୍ଦୀ ଧରିକି ସେଠିକାର କୋର୍ସକୁ ଆଜି ସମାଜ ମାନ୍ୟତା ଦେଇଛି, କାରଣ ସେଠିକାର ପ୍ରଫେସର ଟିଚିଂ କମ୍ୟୁନିଟି ତା'ର ଦକ୍ଷତା ପ୍ରକାଶ କରିଛି। ଏଇଠି ମୁଁ ଏବେ ଯାଇଥିଲି ଜାମ୍ମୁ, ଏବେ ଆମେ ସେଠି ଗୋଟେ ନୂତନ ଶିକ୍ଷାନୀତି ଫ୍ରେମୱାର୍କରେ ଏସ୍ସିଜେଡ୍ କଥା କଳ୍ପନା କରାଯାଇଛି, ସ୍ପେଶିଆଲ ଏଜୁକେସନ୍ ଜୋନ୍। ମୁଁ ଭାବୁଥିଲି ଯେ ଆମ ରାଜ୍ୟରେ ସେଟା କେମିତି ଲାଗୁ କରିବା। ଆପଣଙ୍କର ଏଇଠି ଉତ୍କଳ ୟୁନିଭର୍ସିଟି ଅଛି, ଏଇଠି ରେଭେନ୍ସା କଲେଜ ଅଛି, ଏଇଠି ଏଗ୍ରିକଲଚର ୟୁନିଭର୍ସିଟି ଅଛି, ଏଇଠି IIT ଅଛି, ଏଇଠି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି, ଏଇଠି ଏମ୍ସ ଅଛି। ଜାମ୍ମୁରେ IIM, IIT, ଏମ୍ସ ଏ ତିନିଟି ଯାକ ୟୁନିଭର୍ସିଟି ମିଶିକି ଗୋଟିଏ ସ୍ପେଶାଲ MBA କୋର୍ସ କରିଛନ୍ତି। କରୋନା ପରେ ଲାଗିଲା ଯେ ଏଣ୍ଟାୟର କରୋନାର ମ୍ୟାନେଜମେଣ୍ଟରେ ଚିକିତ୍ସା ପାଇଁ ଅଧା ତ ମେସିନ୍ ଲାଗୁଛି, ଅଧା ତ ଲଜିଷ୍ଟିକ୍ ଲାଗୁଛି। ଆସିବା ପାଇଁ ପରବର୍ତ୍ତୀ ଖବରକୁ, କରୋନା ତୃତୀୟ ଲହର ଚିନ୍ତା। ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ। ଦେଶରେ କରୋନା ମୁକାବିଲା ଏବଂ ଟିକାକରଣ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ କରୋନା ପୁଣି ତା'ର ରୂପ ବଦଳାଇଥିବା ବେଳେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। କରୋନା ନୂଆ ଷ୍ଟ୍ରେନ୍ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ତୃତୀୟ ଲହର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ଚାଲିଛି ଏବଂ ଦେଶରେ କରୋନା ମୁକାବିଲା ଏବଂ ଟିକାକରଣ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ କରୋନା ପୁଣି ତା'ର ରୂପ ବଦଳାଇଥିବାରୁ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। କରୋନାର ନୂଆ ଷ୍ଟ୍ରେନ୍ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ତେବେ କୋରାପୁଟରେ ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଦେଖିବା ଏହାର ସିଧାସଳଖ ଦୃଶ୍ୟ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ, କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ, ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT ସ୍କାନ୍, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂରଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ
ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ତେବେ ଆପଣମାନେ ଦେଖୁଥିଲେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି। କୋରାପୁଟରେ ଏହି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଛି। ସମସ୍ତ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ଏହି କାର୍ଡ଼ର ଶୁଭାରମ୍ଭ କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଣେ ସାଧାରଣ ରାଜନେତାର ଅଭିଭାଷଣ ହେଇ ନପାରେ ବନ୍ଧୁ, ସାଧାରଣ ରାଜନେତାର ଯଥେଷ୍ଟ ଉର୍ଦ୍ଧକୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜନୀତିଜ୍ଞରୁ ରାଷ୍ଟ୍ରନୀତିଜ୍ଞ ପାଲଟିଛନ୍ତି। ଇଏ ଆମ ପାଇଁ ଗର୍ବ ଗୌରବର ବିଷୟ, ଇଏ ଅଦ୍ଭୁତ କଥା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ। ଏବଂ ରୋଗ ଶୋକ କଷ୍ଟ ଦୁଃଖ ଭୋକ ଅନ୍ୟାୟ ଅନୀତି ଦୁର୍ନୀତି ଅଶିକ୍ଷା କୁସଂସ୍କାର ୟା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୁଦ୍ଧ, ଏଇ ଯେଉଁ ଲଢ଼େଇ, ସେଥିରେ ତାଙ୍କର ଯିଏ ସେନାପତି ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ମାନ୍ୟବର ଫାଇଭ୍ ଟି ସେକ୍ରେଟାରୀ ଭିକେ ପାଣ୍ଡିଆଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣମାନଙ୍କର ହୃଦୟର ଆବଶ୍ୟକତା ଅଛି। ତାଙ୍କ ନିର୍ଦ୍ଦେଶ ପାଣ୍ଡିଆନ୍ ସାର୍ ଆଜି ସମଗ୍ର ଓଡ଼ିଶାକୁ ରୂପାନ୍ତରୀକରଣ କରିବାର ପ୍ରଚେଷ୍ଟାରେ ଲାଗିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଏହାଠୁ ବଡ଼ କଥା କିଛି ନାହିଁ। ମହିଳା ସଶକ୍ତିକରଣ କଥା କହିଲେ ସମଗ୍ର ଭାରତ ପୁଣି ରାଜ୍ୟରେ କରୋନା କାୟା। କରାଞ୍ଜିଆ ଠାକୁରମୁଣ୍ଡା ଚମକପୁର ଆବାସିକା ଆଦିବାସୀ ବାଳିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଆଜି ଏକ ଡାକ୍ତରୀ ଟିମ୍ ସ୍କୁଲକୁ ଯିବେ। ଜଣେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆକ୍ରାନ୍ତ ଛାତ୍ରୀମାନଙ୍କର ଚିକିତ୍ସା କରାଯିବା ସହିତ ସ୍କୁଲରେ ଆମ୍ବୁଲାନ୍ସ ରହିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆବାସିକ ବିଦ୍ୟାଳୟରେ ମୋଟ 269 ଜଣ ଛାତ୍ରୀ ରହି ପାଠ ପଢ଼ୁଥିବା ବେଳେ 20 ଜଣ କର୍ମଚାରୀ ରହିଛନ୍ତି। କିଛି ଛାତ୍ରୀ ଅସୁସ୍ଥ ହେବାରୁ ଗୁରୁବାର ଦିନ ସେମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଶୁକ୍ରବାର ମଧ୍ୟ ଆଉ 4 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 15 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ପ୍ରଥମାଷ୍ଟମୀରେ ଓଡ଼ିଆ ଘରେ ପିଠା ତିଆରି କରୁଛନ୍ତି କଟକର ଖଟବିନ ସାହିର କୁକୁମିନା ଦାସ। ଏଣ୍ଡୁରି, ଆରିସା, କାକେରା, ମଣ୍ଡା ଭଳି ଓଡ଼ିଆ ଘରର ପିଠା କରି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି କୁକୁମିନା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କବିତା। କବିତା, ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି ଯେ ଏଣ୍ଡୁରି, ଆରିସା, କାକେରା, ମଣ୍ଡା ଭଳି ଓଡ଼ିଆ ଘରର ପିଠା ତିଆରି କରି ଚର୍ଚ୍ଚାରେ ଅଛନ୍ତି କୁକୁମିନା, ପ୍ରକୃତରେ କ'ଣ ରହିଛି ସେଠାକାର ସ୍ଥିତି ଏବଂ କେମିତି ଦେଖୁଛନ୍ତି ସେଠାକାର ପରିସ୍ଥିତି? ନିହାତି ଭାବରେ ଯଦି କହିବା କି ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ଆଉ ପର୍ବପର୍ବାଣି ଆସିଲେ ବିଶେଷ କରି ପିଠାପଣାର ଆସର ଜମେ। ସମସ୍ତେ ପିଠାପଣା ଖାଇ ପର୍ବପର୍ବାଣିର ମଜା ନିଅନ୍ତି। ଆଉ ସେଇଭଳି ଯେଉଁ ଆମର ଯେଉଁ ଓଡ଼ିଆ ପିଠା ରହିଛି ସେସବୁ କିଛି ଜଣ ଭୁଲିଗଲେଣି, ବହୁ ଜଣ ତିଆରି କରୁନାହାନ୍ତି, ଯେହେତୁ ମୋମୋର ଯୁଗ ଆସିଲାଣି ଏହିସବୁ ଭୁଲି ଯାଉଛନ୍ତି। କିନ୍ତୁ ଏଇ ଭିତରେ ଯେହେତୁ ଆଜି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ନିଜ ଘରେ ବନେଇଛନ୍ତି କୁକୁମିନା ଦାସ ଯିଏ ରହିଛନ୍ତି କଟକର, ସେ ଓଡ଼ିଆ ପିଠାର ପୁରା ଆସର ବନେଇଛନ୍ତି ନିଜେ ହାତ ତିଆରି ଜିନିଷ। ପିଠା ଏଣ୍ଡୁରି ଯେଉଁଟା ହଳଦୀ ପତ୍ର ପିଠା କଥା କୁହନ୍ତୁ ବା ଆରିସା କଥା କୁହନ୍ତୁ, କାକେରା କଥା କୁହନ୍ତୁ, ଦେଖିବାକୁ ଚାହିଁବି ମ୍ୟାଡ଼ାମ୍ଙ୍କୁ କହିବି ମଧ୍ୟ, ଯେମିତିକି ମ୍ୟାଡ଼ାମ୍ ତିଆରି କରୁଥିଲେ କିଛି ସମୟ ପୂର୍ବରୁ ପିଠାର ଏଇଠି ଆସର ମଧ୍ୟ ରହିଛି। ଯଦି କହିବା ବିରି, ଗଜ, ଆରିସା, କାକେରା,
ହଳଦୀ ପିଠା ଯେଉଁ ଏଣ୍ଡୁରି ପିଠା ଯାହାକି ପ୍ରଥମାଷ୍ଟମୀରେ ବେଶ ଘରେ ଘରେ ସମସ୍ତଙ୍କ ଘରେ କରାଯାଏ, ଏଇ ପିଠା କରାଯାଏ, ଆଉ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହିଁବି, ଯେଉଁ କୁକୁସ୍ କିଚେନ୍ ମ୍ୟାଡ଼ାମଙ୍କର ରହିଛି ଆଉ ବେଶ ପରିଚିତ ମଧ୍ୟ, ସେଥିପାଇଁ ସେ କେବେଠୁ ଆରମ୍ଭ କଲେ ଆଉ ଯେଉଁ ଓଡ଼ିଆ ଖାଇବା କେବେଠୁ ସେ ପରଷୁଛନ୍ତି ଲୋକମାନଙ୍କୁ, ଆଉ ଏଇ ପିଠା କଥା ଯଦି କହିବା ମ୍ୟାଡ଼ାମ, ପିଠା କଥା ଅନେକ ଜଣ ଭୁଲି ଯାଉଛନ୍ତି କାହିଁକିନା ଘରେ ଘରେ। ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଅର୍ଗସ୍ ଚ୍ୟାନେଲ୍କୁ ଆଉ ମୋର ସମସ୍ତ କଲିଗ୍ମାନଙ୍କୁ। ମୁଁ ପ୍ରଥମେ କଲି ଆରମ୍ଭ 6 ମାସ ହେବ ଆରମ୍ଭ କଲି, ମଝିରେ ଟିକିଏ ବ୍ରେକ୍ କରିଯାଇଥିଲି, ମୋ ଦେହ ଟିକିଏ ଖରାପ ଥିଲା। ତ ମୋ ସାଙ୍ଗ ମୋତେ କହିଲା ଆଜି ପିଠା କର ମୋ ପାଇଁ, ତ ପିଠା କଲାଠୁ ବହୁତ ଲୋକଙ୍କର ପିଠା ପାଇଁ ବହୁତ ଆଗ୍ରହ, ଯେହେତୁ ଆଜିକାଲି ଘରେ ଓଡ଼ିଆ ପିଠା କରୁନାହାନ୍ତି, ସବୁ ପରମ୍ପରା ଭୁଲିଗଲେଣି, ତ କରିବାକୁ ବି କଷ୍ଟ ଲାଗୁଛି। ପିଠା ଗୋଟେ ଜିନିଷ ଏମିତି ଯେ କି ମାନେ ବହୁତ କଷ୍ଟ ପଡ଼େ, ତ ଭାତ ଡାଲି କରିଦିଅ କି ବଜାରରୁ କିଣି ଆଣ, ତ ପିଠା କଲାବେଳକୁ ତାଙ୍କୁ କଷ୍ଟ ଲାଗେ, ପିଠା କରିକି ଖାଇପାରନ୍ତି। ପିଠା ମୁଁ ଯେଉଁଦିନ କଲି ବହୁତ, ତା'ପରେ ମୋ ପାଖକୁ ଫୋନ୍ କଲ୍ ଆସିଲା, ମେସେଜ୍ ଆସିଲା, ମ୍ୟାଡ଼ାମ୍ ଆପଣଙ୍କର ଘର କେଉଁଠି, ଆପଣ କେତେରେ ପିଠା ବିକ୍ରି କରୁଛନ୍ତି, ତ ସମସ୍ତଙ୍କୁ ମୁଁ ସବୁ କହିଲି, ମେସେଜ୍ ଦେଲି, ଫୋନ୍ ଇଏ କଲି, ତ ତା'ପରେ ପିଠାର ବହୁତ ଚାହିଦା ଡିମାଣ୍ଡ ହେଲା। ଯେତିକି ପ୍ରଥମାଷ୍ଟମୀରେ ବଡ଼ ଯେଉଁମାନେ ରହିଥାନ୍ତି ସେମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ଖାଆନ୍ତି, ଯେଉଁ ଏଣ୍ଡୁରି ପିଠା ରହିଥାଏ, ଏଣ୍ଡୁରି ପିଠା ମହାତ୍ମା ତ ଆପଣ ଜାଣିଥିବେ, ଯେମିତି ହଳଦୀ ପତ୍ରରେ ପିଠା ହୁଏ। ଆଚ୍ଛା, ଆମର ଯେହେତୁ ଆମେ ହିନ୍ଦୁ ଇଏରେ ରହିଛୁ, ଆମେ ସବୁ ଜଗନ୍ନାଥଙ୍କ ପଞ୍ଜିକା ଉପରେ ସବୁ ଆମେ ନିର୍ଭର କରୁ, ତ ଜଗନ୍ନାଥଙ୍କ ଇଏରେ ବଳଭଦ୍ର ତାଙ୍କର ବଡ଼, ବଳଭଦ୍ର ଭାଇ ତାଙ୍କର ପ୍ରଥମାଷ୍ଟମୀ ପୂଜା ପାଆନ୍ତି, ତ ସେଇ ଅଂଶକୁ ଆମ ହିନ୍ଦୁ ସଂସ୍କୃତିରେ ଓଡ଼ିଆ ଘରରେ ଆମର ସେଇ ଅଂଶକୁ ବଡ଼, ଯେହେତୁ ଘରର ଯିଏ ସେ ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ ପିନ୍ଧିବେ, କୁଙ୍କୁମ ଚନ୍ଦନ ଝିଅ ପିଲା କୁଙ୍କୁମ ଚନ୍ଦନ ଲଗାଇବେ କି ଅଳତା ଲଗାଇବେ, ପିଠାପଣା ହୁଏ। ଆମର ହଳଦୀ ପତ୍ର ଏଣ୍ଡୁରି ପିଠା, ସେଇଟା ଆମର ଏଇଥିପାଇଁ ବି ରଖାଯାଇଛି ଏଣ୍ଡୁରି ପିଠା। ହଳଦୀ ପତ୍ର ତ ଏମିତି ମାସ ଯାକ ହୁଏ, କିନ୍ତୁ ଆଜି କାହିଁକି, ତ ଆମର କାର୍ତ୍ତିକ ମାସ ସରିଲା ପରେ ଆମେ ଯେହେତୁ ଅଣହଳଦିଆ ଖାଇଥାଉ, ତା'ପରେ ଆମର ଗୋଟେ ଇଏ ରହିଛି ଆମର ହିନ୍ଦୁ ସଂସ୍କୃତିର, ତା'ପରେ ଯେମିତି ଆମର ଘାଣ୍ଟ ତରକାରୀ, ତ ଘାଣ୍ଟ ତରକାରୀ ତ ସମସ୍ତେ ଗରିବ ଲୋକ ଇଏ ସବୁ ଜିନିଷ ଖାଇପାରିବେନି, ତ ସେଇ ଅଂଶକୁ ଗୋଟେ ରଖିଛନ୍ତି, ଗଜାମୁଗ ବୁଟ ଗୋଟେ ଦିନ ଖାଇବେ, ତ ସେଇଭଳିଆ କାର୍ତ୍ତିକ ମାସ ସରିଲା ପରେ ଅଣହଳଦିଆ ଯେଉଁଠୁ ଖାଇଥାଉ, ତା'ପରେ ସାଙ୍ଗେ ସାଙ୍ଗେ ହଳଦୀ ପତ୍ର ପିଠାର ବ୍ୟବସ୍ଥା କରାହୋଇଥାଏ, ଆମ ଦେହକୁ ଆଣ୍ଟି ଇଏ ଯିବ ବୋଲି, ତ ଏଇ ଅଂଶକୁ ଆଜି ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା ତା ନାଁ ଦିଆହେଇଛି। ଆପଣ ଆଉ କ'ଣ କ'ଣ ସବୁ ପିଠା ବନେଇଛନ୍ତି? ଆଜି ମୁଁ ସମସ୍ତଙ୍କର ଯେହେତୁ ଆଜି ପିଠା ଉପରେ ବେଶୀ ଇଏ, ତ ସମସ୍ତଙ୍କ କଥା ଅନୁସାରେ ମୁଁ ଆରିସା ପିଠା, ଇଡ଼ଲି ପିଠା, ଇଡ଼ଲି ପୁର, ଆଉ ମାନେ ସମସ୍ତ ମିକ୍ସ ପରିବା, ଆଉ ମୁଆ ପିଠା, କାକେରା, ମଣ୍ଡା, ଗଇଁଠା, ପୋଡ଼, ଏମିତି ବିଭିନ୍ନ ପ୍ରକାର ପିଠା ମୁଁ କରିଛି। ତ ଗଇଁଠା କ୍ଷୀରି କରିବାର ମୋର ନଥିଲା, କିନ୍ତୁ ମୋ ସାଙ୍ଗ ମୋତେ ବହୁତ ଇନ୍ସପାୟର୍ କଲା, ଗଇଁଠା କ୍ଷୀରି ଦେଖାଇବୁ, ଆମର ସେଇଟା ହିନ୍ଦୁ ଇଏର ଓଡ଼ିଆ ଘରର ଜଗନ୍ନାଥଙ୍କର କ୍ଷୀରି ଏକା, ଗଇଁଠା ପିଠା କ୍ଷୀରି ଦେଖାଇବୁ, ଆଉ କାଞ୍ଜିଟା ଦେଖାଇବୁ, କାଞ୍ଜିଟା କାଲି ମଷ୍ଟ, କାଞ୍ଜି ଅଛି, କାଞ୍ଜି ଅଁଳା ନବମୀ, କାଞ୍ଜି ବି ସବୁ ଲୋକ ଭୁଲିଗଲେଣି ଆମ ଓଡ଼ିଆ ଇଏରେ, କାଞ୍ଜିଟା ବି ଦେଖାଇବୁ, କାଞ୍ଜି ବି ମୁଁ ବର୍ତ୍ତମାନ କରିଛି, ତ କାଞ୍ଜିଟା ନିଶ୍ଚିନ୍ତ ଦେଖାଇବୁ। ମୋ ଏଥିପାଇଁ ମୋ ପଡ଼ୋଶୀ ଘର, ମୋ ଭଉଣୀ, ମୋ ସାଙ୍ଗସାଥି ବହୁତ ମୋତେ ଏନକରେଜ୍ କରିଛନ୍ତି ଏଇ ଜିନିଷଟା କର। ମୁଁ ସିଲେଇ ବି କରୁଥିଲି, ତ ପୁଣି ଯେହେତୁ କୋଭିଡ଼ ସକାଶେ ସିଲେଇ ପତ୍ର ବି କମିଯାଇଥିଲା, ମୁଁ ବି ମଝିରେ ଛାଡ଼ି ଦେଇଥିଲି, ମୋର ଆଖିକୁ ଯେହେତୁ ଡିଫେକ୍ଟ ଥିଲା, ତ ଘରର ଟିକିଏ ପ୍ରୋବ୍ଲେମ୍ ଥିଲା, ତ ମୁଁ ସିଲେଇ ପତ୍ର ଛାଡ଼ି ଦେଇଥିଲି। ଏବେ ସେ କହିଲେ, ସମସ୍ତେ କହିଲେ, ନାଇଁ ଏଇ ଜିନିଷଟା କରଯେ, କୋଭିଡ଼ ଟାଇମ୍ରେ ସମସ୍ତେ ଘରୁଆ ଖାଇବା ଖାଇ ଇଚ୍ଛା କରୁଛନ୍ତି, ତ ଦୋକାନ ବଜାରରୁ ଇଚ୍ଛା କରୁନାହାନ୍ତି, ଘରୁଆ ଖାଇବା ହାଇଜେନିକ୍ ତ ଚାହୁଁଛନ୍ତି, ତ ମୁଁ କହିଲି ଫାଷ୍ଟ ଷ୍ଟାର୍ଟିଂରୁ ସମସ୍ତେ ମୋତେ ବହୁତ ମାନେ ମୋର ଯେତିକି ଚିହ୍ନା ପରିଚୟ ମୁଁ କହିଲି, ବହୁତ ମୋତେ ଉତ୍ସାହ ଦେଲେ, ତ ଖାଇକି ବି ସେମାନେ ବହୁତ ଡିମାଣ୍ଡ କଲେ, ନାଇଁ ଆପଣ ଅପା ବଢ଼ିଆ କରୁଛନ୍ତି କି ମ୍ୟାଡ଼ାମ ବହୁତ ଭଲ କରୁଛନ୍ତି, ମୁଁ ନିଜେ ଜାଣିନଥିଲି ଭଲ କରୁଛି ବୋଲି, ମୁଁ ଏତେ ଏକ୍ସପିରିଏନ୍ସ ତ ବହୁତ ଦିନର, କିନ୍ତୁ ଆଉ ଗୋଟେ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମ୍ୟାଡ଼ାମ ଗୋଟେ SHG ଗ୍ରୁପ୍ ମଧ୍ୟ କରିଛନ୍ତି, ଆଉ ଯେଉଁ ଗ୍ରୁପ୍ରେ 10 ଜଣ ମହିଳା ଅଛନ୍ତି, ଆଉ ସେମାନଙ୍କୁ ସେମାନଙ୍କୁ ସ୍ୱାବଲମ୍ବୀ କେମିତି ହେଇପାରିବେ, ଘରେ ରହି ସେମାନେ କେମିତି ରୋଜଗାର କରିପାରିବେ, ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି। କାହିଁକି ନା ଆଜିକା ସମାଜରେ କେଉଁ ମହିଳାଟିଏ ଘର କୋଣରେ ନ ରହୁ, ସମସ୍ତେ ବାହାରକୁ ଆସନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, କାହା ଉପରେ ନିର୍ଭରଶୀଳ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ସେ ନେଇଛନ୍ତି। ଆଉ ସେଇମାନଙ୍କ ଭିତରୁ କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେମିତିକି ତାଙ୍କୁ କେମିତି ଜାଣିଲେ ମ୍ୟାଡ଼ାମଙ୍କର ଏଇ ଗ୍ରୁପ୍ ବିଷୟରେ, କେମିତି ଆସିଲେ, ତାଙ୍କ ସଂଶ୍ଲିଷ୍ଟରେ ସହିତ କେମିତି ମିଶିଲେ ବା କ'ଣ ରହିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ ଆପଣ କ'ଣ କହିବେ, କୁକୁମିନା ମ୍ୟାଡ଼ାମଙ୍କ ସହିତ ଆପଣ ମିଶିଲେଣି, ତ
ସିଏ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ବା ନିଜେ ଆଗକୁ ଆସିବା, ସେ କଥା ଆପଣ କ'ଣ କହିବାକୁ ଚାହିଁବେ? ସିଏ ତ ନିଜେ ଆପଣଙ୍କୁ କହିଲେ କ'ଣ କ'ଣ ସବୁ ଆଇଟମ୍ କରିକି ଯୋଗାଉଛନ୍ତି, ସିଏ ତ ବହୁତ ଭଲ ସବୁ ଆଇଟମ୍ କରୁଛନ୍ତି। ଏମିତି ନୁହେଁ କି ଖାଲି ପିଠା, ସିଏ ଆହୁରି ବି ବିଭିନ୍ନ ପ୍ରକାର ଟିଫିନ୍ ଆଇଟମ୍ କରନ୍ତି, ଆମେ ସବୁ ସେଗୁଡ଼ା ଟେଷ୍ଟ କଲୁ। ତା ସହିତ ସିଏ ନିଜେ ଆଗକୁ ଯିବା ସହିତ ଅନ୍ୟ ମହିଳାମାନେ କେମିତି ଆଗକୁ ଯିବେ ସେଥିପ୍ରତି ସେ ବିଶେଷ ଧ୍ୟାନ ଦେଲେ, ଦେଇକି ସେ ପାଖାପାଖି ଅଞ୍ଚଳର 10 ଜଣ ମହିଳାଙ୍କୁ ନେଇକି ଗୋଟିଏ SSC ଗ୍ରୁପ୍ ତିଆରି କଲେ। ଆଉ ସେମାନେ ପାମ୍ପଡ଼, ବଡ଼ି, କାକରା, ଆରିସା ଏମିତି ସବୁ ପ୍ୟାକେଟ୍ କରିକି ତାକୁ ସବୁ ବିକ୍ରି କଲେ। ଆଉ ତାଦ୍ୱାରା ଏହିସବୁ ଜିନିଷଗୁଡ଼ା ଯେଉଁମାନେ ତାଙ୍କ ପାଖରେ ସବୁ ଗୁଣ ଥିଲା ସେଇଟା ବାହାରକୁ ବିକଶିତ ହୋଇକି ଚାରିଆଡ଼େ ଲୋକମାନେ ଖାଇକି ତା'ର ମଜା ନେଇକି ପୁଣି ବି ଆହୁରି ଅର୍ଡ଼ର୍ ଦେଉଛନ୍ତି, ଏସବୁ ଜିନିଷ କରନ୍ତି। ତାଦ୍ୱାରା ସେମାନେ ଘର କାମ ବି କରୁଛନ୍ତି, ତା ସହିତ ଏକ୍ସଟ୍ରା ରୋଜଗାର ବି ମଧ୍ୟ କରିପାରୁଛନ୍ତି ଏବଂ ନିଜେ ବି ନିଜ ଗୋଡ଼ରେ ଛିଡ଼ା ହୋଇପାରୁଛନ୍ତି। ଏଇଟା ତ ଗୋଟେ ବଡ଼ ଖୁସିର ଖବର, ଯାହା ହଉ ସିଏ କୁକୁମିନା ଅପା ଆମ ପାଇଁ ଏତେ ସବୁ ଭାବି ଚିନ୍ତିକି ଆଗକୁ କଲେ ସବୁ ମହିଳାମାନେ ବହୁତ ଖୁସି ଏବଂ ସମସ୍ତେ ଖୁସି ଅଛନ୍ତି ସେସବୁ ଜିନିଷ। ଭାବରେ ସମସ୍ତେ ଖୁସି ଅଛନ୍ତି କାହିଁକି ନା ଜଣେ ମହିଳାଟିଏ ଚାହିଁଲେ ସମସ୍ତଙ୍କୁ ପରିବର୍ତ୍ତନ କରିଦେଇପାରେ, ସମସ୍ତଙ୍କୁ ମାନେ ଆଗକୁ ବଢ଼ିବା ପାଇଁ ବାଟ ମଧ୍ୟ ଦେଖାଏ। ସେମିତିକି କୁକୁମିନା ମ୍ୟାଡ଼ାମ୍ ହେଉଛନ୍ତି ଉଦାହରଣ ସମସ୍ତଙ୍କ ପାଇଁ, କାହିଁକି ନା ସିଏ ଯେମିତିକି ପିଠା ନିଜ ଘରେ ତିଆରି କରି ଖାଇବା ଯୋଗାଉଛନ୍ତି ସମସ୍ତଙ୍କୁ, ତା ସହିତ ଅନ୍ୟ ଯେଉଁ ମହିଳାମାନେ ଘରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ବା ରୋଜଗାରକ୍ଷମ କରିବା ପାଇଁ ଆଗେଇ ଆସିଛନ୍ତି। ନିଶ୍ଚିତ ରୂପରେ କବିତା, ଯେଉଁଭଳି ଭାବରେ ଆପଣ ଆଲୋଚନା କରିଥିଲେ କୁକୁମିନା ମ୍ୟାଡ଼ାମ୍ଙ୍କ ସହିତ, ନିଶ୍ଚିନ୍ତ ଭାବରେ ଏହା ହେଉଛି ସ୍ୱାଗତଯୋଗ୍ୟ, କାରଣ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ବି ରୋଜଗାରକ୍ଷମ କରିପାରିଛନ୍ତି, ସେ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ହୋଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି ବର୍ତ୍ତମାନ ପାଇଁ, ବୁଲେଟିନ୍କୁ ଏଇଠି ରଖିବା, ନମସ୍କାର।